ପିଲେ ଆଜି କେଉଁ ଦିବସ କିଏ କହିପାରିବ? ସାର୍ ଆଜି ଆନ୍ତର୍ଜାତିକ ମାତୃଭାଷା ଦିବସ। ଆନ୍ତର୍ଜାତିକ ମାତୃଭାଷା ଦିବସ। ତୁମ ଭାଷା କ'ଣ? ଓଡ଼ିଆ। ଓଡ଼ିଆ। ଆଜ୍ଞା ସାର୍। ଓଡ଼ିଆ ଭାଷା ତୁମେ କିଛି ଜାଣିଛ? ଗୀତ ଆଜ୍ଞା ସାର୍। ଜାଣିଛ? ଆଜ୍ଞା ସାର୍। ଆଉ ଗାଇବ ଦେଖିବା। ମାତୃଭୂମି ମାତୃଭାଷାରେ ମମତା ହୃଦୟ ଜମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣିରେ ଅଜ୍ଞାନ ରହିବେ କାହିଁ। ଠିକ୍ ହେଲା ନାହିଁ, ଆଉ କିଏ କହିପାରିବ? ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ। ବାଃ, ସୁନ୍ଦର ଭାବରେ ସେ କହିଲେ। ତୁମ ନାଁ କ'ଣ? ଦୃଷ୍ଟିମୟୀ ପାଳ। ଦୃଷ୍ଟିମୟୀ ପାଳ। କେଉଁ ଶ୍ରେଣୀରେ ପଢ଼? ଅଷ୍ଟମ ଶ୍ରେଣୀ। ଥ୍ୟାଙ୍କ ୟୁ। ଆଉ କେହି ଏଇ ଗୀତଟିକୁ ବୋଲିବାକୁ ଚାହୁଁଛ? ହାତରେ କହ। ତୁମ ନାଁ କ'ଣ? ସୋନାଲି ଆଧେ। ହଁ, ଗାଇଲ ଦେଖିଆ। ଏଇଟା ଲେଖିଛନ୍ତି କିଏ ଏ ଗୀତଟିକୁ? ସ୍ୱଭାବକବି ଗଙ୍ଗାଧର ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କ ଜନ୍ମ କେତେ ତାରିଖ? 21 ଫେବୃଆରୀ 1862 ମସିହା। ଥ୍ୟାଙ୍କ ୟୁ। ଗାଇବ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ଥ୍ୟାଙ୍କ ୟୁ। ତୁମେ? ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଥ୍ୟାଙ୍କ ୟୁ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନୀ ରହିବେ। ଅଜ୍ଞାନୀ କୁହାଯାଏନି, ଅଜ୍ଞାନ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମିରେ ମାତୃଭାଷାରେ ମାତୃଭୂମି ମାତୃଭାଷାରେ ମମତା। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନୀ ରହିବେ। ଅଜ୍ଞାନୀ ନୁହଁ, ଅଜ୍ଞାନ ରହିବେ କାହିଁ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ବାଃ, ଥ୍ୟାଙ୍କ ୟୁ। ତୁମ ନାଁ କ'ଣ? ଶୁଭଶ୍ରୀ ଦ୍ୱିବେଦୀ। ଶୁଭଶ୍ରୀ ଦ୍ୱିବେଦୀ ଭଲ ଭାବରେ କହିଲେ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ଅଜ୍ଞାନ ରହିବେ କାହିଁ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବ କାହିଁ। ଗୀତ ଆକାରରେ କହିଲେ ଭଲ ହେବ, ଆବୃତ୍ତି ଆକାରରେ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆପଣ ତାକୁ ଯଦି ଆମେ ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣୀରେ ଗଣିବା ଅଜ୍ଞାନ ରହିବେ କାହିଁ। ହଁ, ଠିକ୍ ଅଛି। ଶୁଣା ଛୁଆ। ଆଉ କିଏ କହିବେ? ଆମେ ସମସ୍ତେ କ'ଣ? ଓଡ଼ିଆ। ତୁମେ ଓଡ଼ିଆ ଭାଷାକୁ ଭଲ ପାଅ? ଠିକ୍ ଅଛି। ଆମେ ଆଗେ ସମସ୍ତେ ଏଇ ଗୀତଟା ମିଳିମିଶି ଗାଇବା, ନୁହେଁ? ଠିକ୍ ଅଛି। ବର୍ତ୍ତମାନ ମୁଁ 1 2 3 କହିବି, ତୁମେ ସବୁ ଗାଇବ। 1 2 3। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନ୍ମି ନାହିଁ, ତାକୁ ଯଦି ଆମେ ଜ୍ଞାନୀ ଗୁଣିରେ ଗଣିବା ଅଜ୍ଞାନ ରହିବେ କାହିଁ। ଥ୍ୟାଙ୍କ ୟୁ। ବର୍ତ୍ତମାନ ଆମେ ଅତି କମ୍ରେ 2 ଜଣ ଓଡ଼ିଆ କବି, ଲେଖକ ବା ପ୍ରାବନ୍ଧିକଙ୍କ ନାମ କହିବା। ଜଣେ ଜଣେ ଛିଡ଼ା ହେବ, କହିବ। ପ୍ରଥମେ କିଏ କହିବାକୁ ଚାହିଁବ? ହଁ, କୁହ ତୁମେ। ଓଡ଼ିଆ କବି ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ପ୍ରବନ୍ଧକ ଅତିବଡ଼ି ଜଗନ୍ନାଥ। ପ୍ରାବନ୍ଧିକ, ହଁ ଠିକ୍ ଅଛି। ପ୍ରାବନ୍ଧିକ ହେଇପାରନ୍ତି, କବି ହେଇପାରନ୍ତି, ଲେଖକ ହେଇପାରନ୍ତି। ଆମେ କହିବା 2ଟା ନାମ, ନୁହେଁ? ନେକ୍ସଟ କିଏ କହିବେ? କବି ବୈଷ୍ଣବ ପାଣି ଓ ପଣ୍ଡିତ ଗୋଦାବରୀଶ ମିଶ୍ର। ପଣ୍ଡିତ ଗୋଦାବରୀଶ ମିଶ୍ର। କବି ଅନନ୍ତ ପଟ୍ଟନାୟକ, ଡକ୍ଟର ପ୍ରତିଭା ରାୟ। ଡକ୍ଟର ପ୍ରତିଭା ରାୟ ବଢ଼ିଆ ସବୁ ଉପନ୍ୟାସ ଲେଖିଛନ୍ତି ସେ। ଶ୍ରୀଯୁକ୍ତ ଉଦୟନାଥ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଶତ୍ରୁଘ୍ନ ନାଥ। ଶତ୍ରୁଘ୍ନ ନାଥ। ହଁ, 2 ଜଣ ଲେଖା କହୁଛ ଆଉ। ଠିକ୍ ଅଛି। ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରାଣା ଓ ଶ୍ରୀଯୁକ୍ତ ବୈଦ୍ୟନାଥ ମିଶ୍ର। ବୈଦ୍ୟନାଥ ମିଶ୍ର।
ଶ୍ରୀଯୁକ୍ତ ଶରତ କୁମାର ମହାନ୍ତି, ବ୍ୟାସକବି ଫକୀରମୋହନ ସେନାପତି। ଶୁଣାଛୁ ଆଉ କିଏ କହିବ? ଶ୍ରୀଯୁକ୍ତ ରାଜକିଶୋର ରାୟ, ରାଜକିଶୋର, ହଁ। ରାଜକିଶୋର ରାୟ, ଶ୍ରୀଯୁକ୍ତ ମଙ୍ଗୁଳଚରଣ ବିଶ୍ୱାଳ, ମଙ୍ଗୁଳଚରଣ ବିଶ୍ୱାଳ, ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ରଥ, ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ, ସ୍ୱଭାବ କବି ଗଙ୍ଗାଧର ମେହେର। ମଧୁସୂଦନ କ'ଣ? ମଧୁସୂଦନ ଉତ୍କଳମଣି ଦାସ ନା ଦାସ। କୋଉଠୁ କାହିଁକି? ଉତ୍କଳମଣି ଗୋପବନ୍ଧୁ ଦାସ ନୁହେଁ, ଗୋପବନ୍ଧୁ। ମଧୁସୂଦନ ଦାସ। ଠିକ୍ ଅଛି, ବସ କୁହ। ଦୁଇ ଜଣ ନାମ କୁହ। ସ୍ୱଭାବ କବି ଗଙ୍ଗାଧର ସ୍ୱଭାବ କବି ଗଙ୍ଗାଧର ମେହେର କହୁଥିଲେ। ଗଙ୍ଗାଧର ମେହର, ଅତି ବଡ଼ି ଜଗନ୍ନାଥ ଦାସ। କ'ଣ ତୁମେ ଓଡ଼ିଆ ହେଇକି ଯଦି ଓଡ଼ିଆ ସ୍ପଷ୍ଟ କହି ନ ପାରିବ କେମିତି ହେବ? ତୁମେ କିଏ କହିବ? କବି ବୈଷ୍ଣବ ପାଣି, ପଣ୍ଡିତ ଗୋଦାବରୀ ମିଶ୍ର। ଗୋଦାବରୀଶ ମିଶ୍ର, କବି ଅନନ୍ତ ପଟ୍ଟନାୟକ, ଡକ୍ଟର ପ୍ରତିଭା ରାୟ। ଡକ୍ଟର ପ୍ରତିଭା ରାୟ, ডিআর প্রতিভা রায়, ଡକ୍ଟର ডক্টর প্রতিভা রায়, শ্রীযুক্ত উদয়নাথ ষড়ঙ্গী। ଶ୍ରୀଯୁକ୍ତ ଉଦୟନାଥ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଶତ୍ରୁଘ୍ନ ନାଥ, ଶ୍ରୀମତୀ ଅନ୍ନପୂର୍ଣ୍ଣା ମହାରଣା। শ্রীযুক্ত বৈদ্যনাথ মিশ্র, শ্রীযুক্ত শরৎ কুমার মহাନ୍ତି। ଶ୍ରୀଯୁକ୍ତ ଶରତ କୁମାର ମହାନ୍ତି ଓ ବ୍ୟାସକବି ଫକୀରମୋହନ ସେନାପତି। ତାଙ୍କ ଘର କେଉଁଠି? ବ୍ୟାସକବି ଫକୀରମୋହନଙ୍କ ଘର କେଉଁଠି? ଆମ ଜିଲ୍ଲା ବାଲେଶ୍ୱର ନା। ତେଣୁ ଆମେ ମଧ୍ୟ ସେଥିପାଇଁ ଗର୍ବିତ ଯେ ଆମେ ଓଡ଼ିଆ ଆଉ ମହାନ କବି ଆମ ଜିଲ୍ଲାରେ ଅଛନ୍ତି ନା କ'ଣ? ଠିକ୍ ଅଛି। ଶେଷରେ ଆଉ ଥରେ ଗଙ୍ଗାଧର ମେହେରଙ୍କର ସେଇ ସ୍ମରଣୀୟ କବିତା ଆମେ ମିଳିତ ଭାବରେ ଗାଇବା। মাতৃভূমি মাতৃভাষারে মমতা, যার হৃদয়ে জন্মি নাহি, তাকু যদি আমি জ্ঞানী গুণীরে গড়িবা, অজ্ঞান রহিবে কাহি। থ্যাংক ইউ। মা